ଅଫିସ ବିୟରର ଅପରାଧୀ। ଅପରାଧୀଙ୍କ ସୁରକ୍ଷା କବଚ ସହ ନିଜେ ଅପରାଧୀ ସାଜିଛନ୍ତି ଶାସକ ଦଳ ନେତା। ଯେମିତି ବେକାର ଯୁବକଙ୍କୁ ଦିଆଯାଉଛି ଅଘୋଷିତ ଲୋଭନୀୟ ଅଫର, ଦଳରେ ସାମିଲ ହୁଅ, ଦାଦାବଟି ଆଦାୟ ଅପରାଧ କର, ପୋଲିସ ଧରିବାର ବି ଭୟ ନାହିଁ। ଏକଥା ଆମେ କହୁଁ, ବରଂ ବିଗତ କିଛି ଦିନର ଘଟଣାକ୍ରମ ହିଁ ଏହା ବୟାନ କରୁଛି। ନଜର ପକାନ୍ତୁ ଏହି ବିଜେଡ଼ିର ଏହି ଛାତ୍ର ନେତାମାନଙ୍କର କାରନାମା ଉପରେ। କାଶୀନଗର ଛାତ୍ର ବିଜେଡ଼ି ସଭାପତି କାରିମ ଚୈତନ୍ୟ ପ୍ରସାଦଙ୍କ ନାମରେ ଆସିଛି ଶିଶୁ ଅପହରଣ ଓ ମୁଣ୍ଡ ଜାମିନ ରଖିବାର ଅଭିଯୋଗ। ଏପରିକି ଏହି ଘଟଣାରେ ତାଙ୍କୁ ଗତକାଲି ପୋଲିସ ଗିରଫ କରିଥିଲେ ବି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ଛାତ୍ର ବିଜେଡ଼ିର ମହାସଚିବ ଇପ୍ସିତା ସାହୁଙ୍କ ନାମରେ ରହିଛି ଭୁବନେଶ୍ୱର ଅଙ୍ଗନବାଡ଼ି କର୍ମୀଙ୍କୁ ଧମକାଇବାର ଅଭିଯୋଗ। ଖାଲି ସେତିକି ନୁହେଁ, ଇପ୍ସିତା ତାଙ୍କୁ ଏପରି ଅତିଷ୍ଠ କରିଥିଲେ ଯେ ଅଙ୍ଗନବାଡ଼ି କର୍ମୀ ଜଣକ ପରିଶେଷରେ ଆତ୍ମହତ୍ୟା ଉଦ୍ୟମ କରିବାକୁ ବାଧ୍ୟ ହୋଇଥିଲେ, କିନ୍ତୁ ପୋଲିସ ଚୁପ୍। ତାଳଚେର ବ୍ଲକ ଯୁବ ବିଜେଡ଼ି ସଭାପତି ମନୋଜ ସାହୁ ଓ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ରାଜେଶ ଦାସଙ୍କ ନାମରେ ଆସିଛି ଏକ ନିର୍ଦ୍ଦିଷ୍ଟ କମ୍ପାନୀଠୁ ଦାଦାବଟି ମାଗିବାର ଅଭିଯୋଗ। ପୋଲିସ ତାଙ୍କୁ ଗିରଫ କରିଥିଲେ ସୁଦ୍ଧା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ବି ଆସିଛି। ଗଜପତି ଜିଲ୍ଲା ବିଜେଡ଼ି ଯୁବ ସଭାପତି ଏସ୍ ଲିଙ୍ଗରାଜୁ ନାମରେ ଆସିଛି ଆନ୍ଧ୍ରପ୍ରଦେଶକୁ ବାଲି ଚୋରାଚାଲାଣ ଅଭିଯୋଗ। ରସୁଲପୁର ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ସୁବାସ ଖୁଣ୍ଟିଆଙ୍କ ନାମରେ ଆସିଛି ନାବାଳିକା ଦୁଷ୍କର୍ମର ଅଭିଯୋଗ। ସୁବାସକୁ ପୋଲିସ ଗିରଫ କରିଥିଲେ ସୁଦ୍ଧା ତଦନ୍ତରେ ଶିଥିଳତା ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସର ଯୁବ ସଭାପତି। ଭ୍ରଷ୍ଟ ସରକାର, ଏକ ମିଛ ସରକାର, କେବଳ ନବୀନ ପଟ୍ଟନାୟକକୁ ଖୁସି କରିବା ପାଇଁ, ଯେମିତି ଆଗରୁ ରଜାମାନଙ୍କର ଗୋଟିଏ ତୋଷାମତ କରିଥାଏ, ସେହିପରି ତୋଷାମତକାରୀ କିଛି ଯୁବକ ଛାତ୍ରଙ୍କୁ ଆଣି ଏମାନେ ପ୍ରଶାସନ ଲଗାଇଛନ୍ତି। ନହେଲେ ଏପରି ବାଲି ଚୋରା ଚାଲାଣ, ଏପରି ଧମକି ଦେବା ଅଙ୍ଗନବାଡ଼ି କର୍ମଚାରୀ, ଦାଦାବଟି ଅସୁଲ କରିବା, ଏହା ତାଙ୍କର ପରମ୍ପରାରେ ପରିଣତ ହୋଇଛି। ଆମେ ସେ ଦଳଠୁ କ'ଣ ବା ଅଧିକ ଆଶା କରାଯାଇପାରିବ, ଯେତେବେଳେ ନିଜେ ଦଳର ମନ୍ତ୍ରୀ ବିଧାୟକ ଚାଇଲ୍ଡ କିଡ଼ନାପିଂ ମର୍ଡ଼ର କେସ୍ରେ ଇନଭଲ୍ଭ ହେଉଛନ୍ତି ଏବଂ ନୈତିକତା ଦୃଷ୍ଟିରୁ ସେମାନେ ଫେସ୍ ବି କରିପାରୁନାହାନ୍ତି। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଭାବେ ବିପର୍ଯ୍ୟସ୍ତ ହୋଇଛି, ଲଜ୍ଜା ଲାଗୁଛି କହିବା ପାଇଁ, ଯେ ପୋଲିସ ପ୍ରଶାସନ ସରକାରୀ କର୍ମଚାରୀ ହିସାବରେ ନୁହେଁ, ଗୋଟେ ସରକାରୀ ଦଳର ଏଜେଣ୍ଟ ଭାବରେ କାମ କରୁଛି। ନିଶ୍ଚିତ ଭାବେ ଏଇଟା ବି ଦୁର୍ଭାଗ୍ୟଜନକ, ଯାହାର ଫାଇଦା ନେଇ ଆପଣ ଦେଖିବେ ଗାଁ ଗହଳିରେ ବି ଯେଭଳି ଭାବେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ଅହଙ୍କାର ବଢି ସାରିଲାଣି, ପଲିଟିକାଲ ଆଟ୍ରୋସିଟି ଏତେ ଭାବରେ ବଢ଼ିଛି। ସେପଟେ ବିରୋଧୀକୁ ଜବାବ ଦେଇ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କହିଛନ୍ତି, ବିଜେଡି କେବେ ଅରାଜକତା ସୃଷ୍ଟି କରେ ନାହିଁ, ବରଂ ଆମେ ଶାନ୍ତି ଶୃଙ୍ଖଳାରେ ବିଶ୍ୱାସ ରଖୁ। ସବୁବେଳେ ଛାତ୍ରମାନଙ୍କୁ ଶାନ୍ତି ଆଉ ସହଯୋଗରେ କେମିତି ଛାତ୍ର ଜନତାକୁ କେମିତି ଅଧିକ କ୍ରିୟାଶୀଳ କରିହେବ ଆଉ କ୍ୟାମ୍ପସ ଭିତରେ ଶୈକ୍ଷିକ ବାତାବରଣ କେମିତି ଫେରିବ, ସେଥିପ୍ରତି ଛାତ୍ର ଜନତା ସବୁବେଳେ ତତ୍ପର। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ରାଜ୍ୟରେ ବଢୁଥିବା ରାଜନୈତିକ ହିଂସାର ମୂଳଦୁଆ ଯୁବ ଓ ଛାତ୍ର ଜନତା ଦଳରୁ ପଡ଼ୁନାହିଁ ତ? କଲେଜ ସ୍ତରରୁ ପିଲାଙ୍କୁ ରାଜନୈତିକ ହିଂସାକାଣ୍ଡ ଘଟାଇବାର ରଣନୀତି ଶିଖାଇ ବିଜେଡି ବିରୋଧୀଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଛି କି? ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାତିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।